ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚାରିଘରିଆ ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଟାଟା ଇଣ୍ଡିଗୋ କାରରୁ 500 ଲିଟର ଦେଶୀ ରନ୍ଧାମଦ ଜବତ କରିବା ସହିତ ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ବାକୁରାଇ ଗ୍ରାମର ଜୀବନ୍ଧର ଦାସ ଓରଫ ଚଗଲୁଙ୍କୁ ଗିରଫ କରାଯାଇଛି। ସେହିପରି ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମରେ ଚଢ଼ାଉ କରାଯାଇ ଗୋଟିଏ ହୋଣ୍ଡା ଆକ୍ଟିଭା ସ୍କୁଟି ସହିତ 400 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ଉକ୍ତ ଚଢ଼ାଉରେ ସମୁଦାୟ 900 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇଛି। ଆଜି ଆମର ଭଦ୍ରକ ଟାଉନ ପିଏସ୍ ଅନ୍ତର୍ଗତ ଚାରିଘରିଆ ଗ୍ରାମର ଗୋଟେ ହେଉଛି ଜୀବନଧର ଦାସ ଆଲିଆସ୍ ଚଗୁଲୁ। ସେ ଦୀର୍ଘ ଦିନ ହେବ ଦେଶୀ ମହୁଲି ମଦ ଆଣିକି ଆମର ଭଦ୍ରକ ଟାଉନ ଅଞ୍ଚଳରେ ବିକ୍ରୟ କରୁଥିବାର ଆମ ପାଖରେ ସୂଚନା ଥିଲା। ତାକୁ ଆମେ ଟ୍ରାକ୍ କରିଥିଲୁ। ଆଜି ଅପରାହ୍ନରେ ତାକୁ ଆମେ ଚାରିଘରିଆ ଛକରେ ତା'ର ଗାଡ଼ି ସହିତ ଡିଟେନ୍ କରି ସର୍ଚ୍ଚ କରିଥିଲୁ, ଯାହାଥିରୁ 500 ଲିଟର ମଦ ତା ନିକଟରୁ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1,00,000 ଟଙ୍କା ହେବ। ସେହିପରି ଆମେ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମରେ ଚଢ଼ଉ କରିଥିଲୁ ଆଉ 400 ଲିଟର ଦେଶୀ ମଦ ସହିତ ଗୋଟିଏ ସ୍କୁଟି ଜବତ କରାଯାଇଛି, କିନ୍ତୁ ତା'ର ସମ୍ପୃକ୍ତ ଆସାମୀ ଗୁଡ଼ିକ ଫେରାର ଅଛନ୍ତି। ବର୍ତ୍ତମାନ କେସ୍ଟି ଆମେ ତଦନ୍ତାଧୀନ ରଖିଛୁ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ 2,00,000 ଟଙ୍କାରୁ ଉର୍ଦ୍ଧ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଅବକାରୀ ବିଭାଗ ପୃଥକ ପୃଥକ 2ଟି ମାମଲା ରୁଜୁ କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।